ଘର ଅଗଣାରେ କରନ୍ତୁ ଟମାଟୋ ଚାଷ, ହେବେ ମାଲାମାଲ। ଭାରତୀୟ ରୋଷେଇରେ ବ୍ୟବହୃତ ହେଉଥିବା ସାଧାରଣ ପନିପରିବା ମଧ୍ୟରୁ ଟମାଟୋ ଅନ୍ୟତମ। ଅନେକ ଲୋକ ତରକାରୀ, ସ୍ନାକ୍ସ, ସାଲାଡ଼ରେ ଟମାଟୋର ବ୍ୟବହାର କରିଥାନ୍ତି। କୃଷକଙ୍କ ପାଇଁ ଟମାଟୋ ମଧ୍ୟ ଭଲ ଆୟ ଦେଇଥାଏ। ଟମାଟୋ ଫସଲ ପାଇଁ ପଟୁମାଟି ବେଶ ଭଲ ହୋଇଥାଏ। କଳା ପଟୁମାଟି, ବାଲିଆ ପଟୁମାଟି ଏବଂ ଲାଲ ପଟୁମାଟିରେ ଟମାଟୋ ଚାଷ ବେଶ ଭଲ ହୋଇଥାଏ। ସାଧାରଣତଃ ଭାବରେ ହାଲୁକା ମାଟିରେ ମଧ୍ୟ ଭଲ ହୋଇଥାଏ ଟମାଟୋ ଫସଲ, ଯାହା ପାଇଁ କହିବାକୁ ଗଲେ 7-8.5 ମାଟିର pH ହେବା ଦରକାର ହୋଇଥାଏ। ଯଦି ଆପଣ ଖରାଦିନେ ଟମାଟୋ ଲଗାଇଛନ୍ତି ତେବେ 6-7 ଦିନ ମଧ୍ୟରେ ହିଁ ସିଞ୍ଚନ କରନ୍ତୁ। ଯଦି ଆପଣ ଶୀତ ଦିନରେ ଟମାଟୋ ଚାଷ କରୁଛନ୍ତି ତେବେ 10-15 ଦିନ ମଧ୍ୟରେ ହିଁ ସିଞ୍ଚନ କରନ୍ତୁ। ଟମାଟୋରେ ଭିଟାମିନ୍ ଏ, ଭିଟାମିନ୍ ସି, ଭିଟାମିନ୍ କେ, ଭିଟାମିନ୍ B6, ଭିଟାମିନ୍ B7 ଥିବାରୁ ଏହା ଶରୀରକୁ ନିରୋଗ ମଧ୍ୟ ରଖିଥାଏ। ବର୍ତ୍ତମାନ ବଢ଼ୁଥିବା ପ୍ରଦୂଷଣ କାରଣରୁ ତ୍ୱଚା ଏବଂ କେଶ ଉପରେ ଏହାର ପ୍ରଭାବ ପଡ଼ିଥାଏ। ଖାଦ୍ୟରେ ଯେତେ ଟମାଟୋ ସାମିଲ କରିବେ ସେତେ ଏହାର ଫାଇଦା ମିଳିବ। ତ୍ୱଚା ଚିକଣ ହେବା ସହ କେଶ ମଧ୍ୟ ମଜବୁତ ରହିବ। ଶରୀରରେ ଥିବା ରୋଗ ପ୍ରତିରକ୍ଷା ଶକ୍ତିକୁ ବଢ଼ାଇବାରେ ଟମାଟୋ ଅତ୍ୟନ୍ତ ଲାଭଦାୟକ ହୋଇଥାଏ। ତେବେ ତାଜା ତଥା ସତେଜ ଟମାଟୋ ଜୁସ୍ ନିୟମିତ ପିଇବା ଜରୁରୀ ଅଟେ। ଟମାଟୋ ଚାଷ କରୁଥିବା ଜମିକୁ ପ୍ରଥମେ ଭଲ ଭାବରେ ହିଁ 3-4 ଥର ହଳ କରିଦିଅନ୍ତୁ। ତାପରେ ମାଟି ସମତଳ କରି 250-300 କ୍ୱିଣ୍ଟାଲ ପ୍ରତି ହେକ୍ଟରରେ ଗୋବର ଖତ ମିଶାନ୍ତୁ। ପୁଣି ଥରେ ମାଟିରେ ଖତକୁ ହଳ କରି ଭଲ ଭାବରେ ମିଶାଇ ଦିଅନ୍ତୁ। ତାପରେ ପରେ ଘାସ, ଅନାବନା ଗଛ ଆଦି ସବୁ ଭଲ ଭାବରେ ଅଲଗା ଅଲଗା କରିଦିଅନ୍ତୁ। ପରେ ପରେ ଟମାଟୋ ଗଛକୁ 60-45 cm ଦୂରରେ ରୋପଣ କରନ୍ତୁ, ଯାହାଦ୍ୱାରା କୃଷକ ମାଲାମାଲ ହୋଇପାରିବେ। ଏହି ପ୍ରଣାଳୀରେ ଟମାଟୋ ଚାଷ କରନ୍ତୁ, ହୋଇପାରିବେ ଲାଭବାନ।